ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ରହିଛି ଏବଂ ଆପଣଙ୍କୁ ଆଗରୁ ଯେମିତି ସୂଚନା ଦିଆହେଇଥିଲା ଆଜି ଜୁଲାଇ ମାସର 14 ତାରିଖ 2024 ମସିହା ରାଜ୍ୟ ସରକାରଙ୍କର ଅନୁମୋଦିତ ଯେଉଁ ଏସ୍ଓପି ଅନୁଯାୟୀ ରତ୍ନଭଣ୍ଡାର ଖୋଲିବାର ବ୍ୟବସ୍ଥା କରାଯାଉଛି ଏବଂ ତା ପୂର୍ବରୁ ଆମେ ଯେମିତି ଆପଣଙ୍କୁ ସୂଚନା ଦେଇଥିଲୁ ଶ୍ରୀ ଲୋକନାଥଙ୍କ ପାଖରୁ ଆଜ୍ଞାମାଳ ଆସିବ ଏବେ ପୂଜାର୍ଚ୍ଚନା ଚାଲିଛି ମା' ବିମଳାଙ୍କ ପାଖରେ ବି ପୂଜା ଚାଲିଛି ଏବଂ ଲକ୍ଷ୍ମୀ ମା' ଲକ୍ଷ୍ମୀଙ୍କ ପାଖରେ ବି ପୂଜାର୍ଚ୍ଚନା ଆମେ କରିବୁ ସମସ୍ତଙ୍କର ଆମେ ନିଶ୍ଚିତ ଭାବରେ ଆଶୀର୍ବାଦ ଭିକ୍ଷା କରିବୁ ତାପରେ ଯେଉଁ ମେମ୍ବର୍ସ ଅଛନ୍ତି ଏସ୍ଓପିରେ ଯେଉଁ ମେମ୍ବର୍ସମାନେ ଅଛନ୍ତି ତାଙ୍କ ସାଙ୍ଗରେ ପ୍ରଥମେ ଯେଉଁ ବୈଠକ ହେବ ସେଟା କେବଳ ହାଇ ଲେଭେଲ୍ କମିଟିର ବୈଠକ ସେଟା ଯେଉଁମାନେ ଭିତରକୁ ଯିବେ ତାଙ୍କର ନୁହଁ ଆମେ ଆଗତୁରା ଯିବା ପାଇଁ ଚାହୁଁଛୁ ଗଲାପରେ ସେଇଠି ସମସ୍ତଙ୍କଠାରେ ଆଲୋଚନା କରାଯିବ ଯେଉଁ ଏସ୍ଓପି ଅଛି ସବୁ ସଦସ୍ୟମାନଙ୍କୁ ଜଣାଇ ଦିଆହେବ ଯେ କେମିତି ସେମାନେ ଆଚାର ବ୍ୟବହାର କରିବେ କ'ଣ କରିବେ କାରଣ କିଛିଟା ଡିସିପ୍ଲିନ୍ ରହିବାକୁ ପଡ଼ିବ ତିନୋଟି ପର୍ଯ୍ୟାୟରେ ଏସ୍ଓପି ଆସିଛି ଗୋଟେ ହେଲା ଯେଉଁ ତା'ର ଖୋଲିବା ରତ୍ନଭଣ୍ଡାର ଖୋଲିବାର ଦ୍ୱିତୀୟ ହେଲା ଯେଉଁ ଟେମ୍ପୋରାରୀ ରତ୍ନଭଣ୍ଡାର ଅଛି ତାକୁ ରେଗୁଲାର ନିୟମିତ ରତ୍ନଭଣ୍ଡାରରୁ ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାରରୁ ସିଫ୍ଟିଂ ହେବ ଯେଉଁ ଭାଲ୍ୟୁଏବଲ୍ସ ଏବଂ ତୃତୀୟ ପର୍ଯ୍ୟାୟ ହେଲା ତା'ର ଗଣତି ମଣତି ବା ଭାଲ୍ୟୁଏସନ୍ ତୃତୀୟ ପର୍ଯ୍ୟାୟ ଆଜି ଦିନରେ ହେବ ନାହିଁ ଜଷ୍ଟିସ୍ ରଥ ବି ଆପଣଙ୍କୁ କହିଛନ୍ତି ସେଥିରେ ଗଭର୍ଣ୍ଣମେଣ୍ଟର ବି ଅନୁମୋଦନ ଦରକାର କେଉଁମାନେ ଭାଲ୍ୟୁଅର୍ ରହିବେ କେଉଁମାନେ ଆଇଡେଣ୍ଟିଫାୟର୍ ରହିବେ ଯେଉଁ ଭାଲ୍ୟୁଏବଲ୍ସ ଅଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଅଛି ଭାଲ୍ୟୁଏବଲ୍ ସେଟା ପ୍ରଥମ ପରବର୍ତ୍ତୀ ପର୍ଯ୍ୟାୟରେ କରାହେବ ଆଜି ଆମେ ଆଶା କରୁଛୁ ମହାପ୍ରଭୁଙ୍କ କୃପାରୁ ଯେ ରତ୍ନଭଣ୍ଡାରର ଯେଉଁ ଚାବି ଖୋଲିବା ପ୍ରଥମ ଦଫାରେ ଯାହା ଅଛି ଏସ୍ଓପିରେ ତାହାକୁ କରାଯିବ ଏବଂ ତାପରେ ଯାହା ନିର୍ଦ୍ଦେଶ ଥିବ ଠାକୁରଙ୍କର ସେହି ହିସାବରେ କାର୍ଯ୍ୟ କରାଯିବ ଯେହେତୁ ଆସନ୍ତାକାଲି ବାହୁଡ଼ା ଯାତ୍ରା ବି ଅଛି ତାକୁ ବି ଆମେ ଗୁରୁତ୍ୱର ସହିତ ନେଉଛୁ ବିଭିନ୍ନ ନିଯୋଗ ସାଙ୍ଗରେ ଆମେ ବୈଠକ କରୁଥିଲୁ ଗଲା କିଛି ଦିନ ଧରି ଏବଂ ଆଜି ମଧ୍ୟ ଆମେ ବିଭିନ୍ନ ନିଯୋଗର ପ୍ରତିନିଧିମାନଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ଆଲୋଚନା କରୁଛୁ ଆମେ ଆଶା କରୁଛୁ ସମସ୍ତଙ୍କର ସହଯୋଗ ରହିବ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା ମଧ୍ୟ ଠିକ୍ ହିସାବରେ ସମ୍ପାଦିତ ଆମେ ଯେତେବେଳେ କମିଟି ଯିବେ ରତ୍ନଭଣ୍ଡାର କାର୍ଯ୍ୟ ପାଇଁ ସେତେବେଳେ ସାମୟିକ ଭାବରେ କଟକଣା ରହିବ କେବଳ ପୂର୍ବଦ୍ୱାର ବା ସିଂହଦ୍ୱାରକୁ ଛାଡ଼ିକରି ବାକି ଦ୍ୱାରଗୁଡ଼ିକ ବନ୍ଦ ରହିବ ଏବଂ ଯେଉଁମାନେ ଅଧିକୃତ ଥିବେ ଯାହାଙ୍କର ସେବା ପୂଜା ଥାଇପାରେ ଯେଉଁ ପାର୍ଶ୍ୱ ମନ୍ଦିରଗୁଡ଼ିକରେ ସେମାନଙ୍କୁ ଯିବା ପାଇଁ ଆମେ ଅନୁମତି ଦେବୁ ଏବଂ ଯେଉଁମାନେ ଅଧିକୃତ ହେଉଛନ୍ତି ଯେଉଁ ଅଧିକାରୀ ହୁଅନ୍ତୁ ସେବାୟତ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ବ୍ୟକ୍ତିବିଶେଷ ହୁଅନ୍ତୁ ଯେଉଁମାନେ ଅଧିକୃତ ଅଛନ୍ତି ସେମାନେ ପୁଲିସ କର୍ମଚାରୀମାନଙ୍କୁ ଯେଉଁ ଆମେ ଲିଷ୍ଟ ଦେଇଛୁ ଚିଠା ଦେଇଛୁ ତାକୁ କରାଯିବ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଏବଂ ଅଲଗା ଯେଉଁ କମିଟିର ସଦସ୍ୟମାନେ ବି ଯେତେବେଳେ ଯିବେ ବେହେରଣ ଦ୍ୱାରରେ ଏସ୍ପି ପୁଲିସଙ୍କ ଦ୍ୱାରା ସେଠି ରିସ୍କିଂ କରାଯିବ ଯାଞ୍ଚ କରାଯିବ ଭିଡ଼ିଓଗ୍ରାଫି କରାଯିବ ଯେଉଁ ପ୍ରାଧିକୃତ ଭିଡ଼ିଓଗ୍ରାଫର ଅଛନ୍ତି ତା'ର ଭିଡ଼ିଓଗ୍ରାଫିର ବି ଆମେ ତାକୁ ଯେଉଁ ଏସ୍ଓପି ଅଛି ତାକୁ ବି ଫଲୋଅପ୍ କରିବୁ ବେହେରଣ ଦ୍ୱାର ଦେଇକି ଏଣ୍ଟ୍ରି ସେଟା ଯାହା ଏସ୍ଓପିରେ ଯାହା ଏସ୍ଓପିରେ ଅଛି ସେହି ହିସାବରେ ଯେଉଁ ଏସ୍ଓପିରେ ଯାହା ଅଛି ସେହି ହିସାବରେ କରାଯିବ ଏସ୍ଓପି ଯେହେତୁ ଆମେ କାହାକୁ କହିନାହୁଁ ମିଡିଆ ସାମ୍ନାରେ ଆମେ କହିବା ପାଇଁ ଚାହିଁବୁ ନାହିଁ ଆମେ ଗଲାପରେ ଯେଉଁମାନେ କମିଟିର ସଦସ୍ୟ ଅଛନ୍ତି ସମସ୍ତଙ୍କୁ ଆମେ ବ୍ୟାଖ୍ୟା କରିବୁ ଯେ କିଭଳି ଭାବରେ ରତ୍ନଭଣ୍ଡାର ଖୋଲିବାର ବ୍ୟବସ୍ଥା କରାଯାଇଛି ତାହା କଲାପରେ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ସେହି ହିସାବରେ ଠାକୁରଙ୍କ ଆଶୀର୍ବାଦରୁ ସବୁକିଛି ସମାପନ ହେବ ବୋଲି ଆମେ ଆଶା କରୁ ସେଇଟା ଏବେ କହିବାଟା ଠିକ୍ ହେବ ବହୁତ ଧନ୍ୟବାଦ ଆପଣଙ୍କୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।